ଯଦି ଆଇପିଏସ୍ ଆଇଏଏସ୍ ଅଫିସର ମାନେ ଆଇପିଏସ୍ ଅଫିସର ଯିଏକି ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବାତ୍ରା, ସିଏ ଯଦି ମୋ ସରକାରକୁ ଭୟ କରିବେ ତାହେଲେ ନିଶ୍ଚିତ ଭାବରେ ଏସ୍ଆଇଟିର ତଦନ୍ତ ବାଟ ବଣା ହେବ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ମୋ ସରକାର ଯୋଗୁଁ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ମାନେ ଅସ୍ୱସ୍ତିକର ପରିସ୍ଥିତିରେ କାମ କରୁଛନ୍ତି, ସେମାନେ ନିଜ କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି ଏବଂ ଏଇ ଅଡ଼ିଓ ଭାଇରାଲ ହେଲା ପରେ ଏହା ସ୍ପଷ୍ଟ ହୋଇଯାଇଛି। ଏଭଳି ଯଦି ହସ୍ତକ୍ଷେପ କରାଯିବ ତଦନ୍ତକୁ, ଏବଂ ଆମେ ସ୍ପଷ୍ଟ ଭାବରେ ଦାବି କରିଥିଲୁ ଯେ ହାଇକୋର୍ଟର ଜଣେ ସିଟିଂ ଜଜ୍ ଦ୍ୱାରା ଆକୁ ମନିଟରିଂ କରାଯାଏ, ଯଦ୍ୱାରା କି ନିରପେକ୍ଷ ତଦନ୍ତ ହୋଇପାରିବ। ଯଦି ମୋ ସରକାର ଏଥିରେ ହସ୍ତକ୍ଷେପ କରିବ, ଥାର୍ଡ଼ ଫ୍ଲୋର୍ ଯଦି ହସ୍ତକ୍ଷେପ କରିବ, ତାହେଲେ ନିଶ୍ଚିତ ଭାବରେ ବାଟ ବଣା ହେବ ଏବଂ ଦୋଷୀ ଏଠାରୁ ଖସିଯିବେ, ଦଣ୍ଡ କେବେ ବି ପାଇବେ, ଏବଂ ଠିକ୍ ମାଲକାନଗିରି ଏବଂ କୁନ୍ଦୁଲି ଘଟଣା ଭଳିଆ ଏହି ଘଟଣା ମଧ୍ୟ ହେବ।